ଆଜି ସାର୍ ଆଇଛନ୍ ଆମର ମା ବହିନ ମାନେ ଲୋକମାନେ ବହୁତ ହତାଶ ହେଇଯାଇଛନ୍, ଯେହେତୁ କି ଆପଣ ସେ ଜାଗା ବି ନେଲେ, ତାଙ୍କୁ ପଇସା ବି ଦେଲେ, ତାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଲୋକମାନେ ପଇସା ଆକ୍ଚୁଆଲି ତାଙ୍କୁ ଥଇଥାନ କରିବା ଲାଗି ଆପଣ କେନ୍ ସପୋର୍ଟ ଦେଲେ କ'ଣ କଲେ? ଆମର ଏଇଟା ମାନେ ଅତି ଶୀଘ୍ର ଆମେ ସର୍ଟ ଆଉଟ୍ କରିକି ତାଙ୍କୁ ଜାଗା ଦେଇଦେବୁ, ଆଉ ଜାଗା ନ ଦେବା ପର୍ଯ୍ୟନ୍ତ ଆମେ ସେଇ ଗାଁକୁ ବି ତାଙ୍କୁ ଉଠିବା ପାଇଁ କିଛି କହିବୁ। ଆଜ୍ଞା, ଏଇଟା ଆଉ ଗୋଟେ କଥା ଆଜ୍ଞା, ଆପଣ ତ ପଇସା ଦେଲେ, ବର୍ତ୍ତମାନ ମା ବହିନ ମାନେ କହୁଛନ୍ତି ପଇସା ଅଭାବୀ ଲୋକ ନାହିଁ, ଏଇଟା ଆମେ ଯେତେ ଶୀଘ୍ର ପାରିବୁ ଆଜ୍ଞା ଆମେ ସର୍ଟ ଆଉଟ୍ କରିକି ତାଙ୍କୁ ଜାଗା ଦେବେ। ଆପଣ କେତେ ଟାଇମ୍ ଭିତରେ କରିବେ, ମାସେ କି ଦୁଇ ମାସ କି ତିନି ମାସ କି ଛଅ ମାସ? ନାହିଁ ଏତେ ଦିନ ଲାଗିବନି, 7-10 ଦିନ ଭିତରେ ଆମେ ସର୍ଟ ଆଉଟ୍ କରିକି ତାଙ୍କୁ ଦେବେ। ତ 10 ଦିନ ଭିତରେ ଆପଣ ସର୍ଟ ଆଉଟ୍ କରିକି ଦେଇଦେବେ। ଚାଲିଗଲେ ବହୁତ ଧନ୍ୟବାଦ। ହଁ ସାର୍, ଆପଣ ନାଁଟା କହିବେ? ମୋ ନାଁ ହେଉଛି ନକୁଲ ଘଡ଼ିଆ। ଆଜ୍ଞା ଆଜ୍ଞା, ଦେଖନ୍ତୁ ଆମେ ବିସ୍ଥାପିତ 2-2 ଥର ହେଲୁନ, ବୁଢ଼ି ଅଞ୍ଚଳରେ ଆମର ଅଜା ଆଈ ସମସ୍ତେ ଥିଲେ। 2 ନମ୍ବର ବର୍ତ୍ତମାନ କ'ଣ କହୁଛନ୍ତି କହୁନ? ବର୍ତ୍ତମାନ ଆମକୁ ସରକାର ଯେନ୍ ଜାଗା ଦେଇଛି ସେ ଜାଗା ଗାଁ ନାଁଟା କ'ଣ? ଗାଁ ନାଁ ହେଉଛେ, ଆମେ ଫାଷ୍ଟ ଗେମ୍ ନୁ ବିସ୍ଥାପିତ ହେଇକିରି ଆଉଛୁ, ଆମକୁ ସରକାର ଜାଗା ଦେଇଛେ ଡେଙ୍ଗି ମଚାନେ। ଆଜ୍ଞା, କିନ୍ତୁ ଡେଙ୍ଗି ମଚାନେ ଗାଁ କେତେଟା ଘରକୁ ଦିଆହେଲା? ଆଜ୍ଞା ଆଜ୍ଞା, କେତେ କେତେ ଜଣଙ୍କୁ ଦିଆହେଲେ? କେତେଟା ଘର? ଆମର 50-200 ଟୋଟାଲ ଆମର 200 ପରିବାର 200 ଘର ଦିଆହେଲା। ହଁ, କିନ୍ତୁ ଯେନ୍ ଜାଗାନେ ଆମେ ରହିମି କହୁଛୁ ସେନେ ବି ବିରାଟ ବାହାରୁଛେ, ସେ ଗାଁ ଲୋକମାନେ କହୁଛନ୍ ଯେ ଆମେ ଇନେ ତମକୁ ରହି ନାହିଁ ତମ ବୋଲି। ତାଙ୍କର ଅସୁବିଧା କ'ଣ ହେଲା ଗାଁ ଲୋକ? ତାଙ୍କର ଅସୁବିଧା ହେଲେ ସେଇଟା ସରକାର ଆମେ କାହିଁ ଜାଣିବୁ? ଆମକୁ ତ ସରକାର ଆମକୁ ବତେଇଛେ, ଆମକୁ ଜାଗା ବି ଚିହ୍ନେଇ ଦେଇଛେ, ଜାଗା ଦେଇଛେ, ସେନେ ଆମେ ଘର ବନାବାର ଲାଗି ଆଇଲା ବେଲେ ସେ ମାନେ ଗାଁ ଲୋକ ବିରୋଧ କରୁଛନ୍, ତ ଆମେ ଯିମୁ କେନିକି? ସରକାରଙ୍କ ନୀତି ଅଛି ବିସ୍ଥାପିତଙ୍କୁ ଥଇଥାନ୍ ନାହିଁ। ଆପଣ ଗଭର୍ଣ୍ଣମେଣ୍ଟ ନିୟମ କି ଆପଣଙ୍କୁ ନିଜେ ଆସିକିରି ନିଜେ ଠିଆ କରି ପୋଲିସ ଫୋର୍ସ ଲଗେଇକରି ବି ଆପଣ ଘର ଦେବାର କଥା ଠିଆ ହେବା? ବିଲକୁଲ ଆଜ୍ଞା, ବିଲକୁଲ ଆମେ ସେସବୁ ଝାମେଲାରେ ନାଇଁ ପଡ଼ୁ, ସରକାର ଆମକୁ ଜାଗା ଦେଇଛେ, ଆମେ ଘର ବନାମୁ, ଶାନ୍ତି ହିସାବରେ ରହିବାରକେ ଚାହୁଁଛୁ, ଏତିକି ଆମକୁ ଆମର ମା। ଆଉ ପ୍ରାୟ ଗାଁ ସବୁ ଜାଗା ପାଇଲେ? ନାଇଁ ନାଇଁ, ସମସ୍ତଙ୍କୁ ନାଇଁ ମିଲି। ଆଜ୍ଞା, ସମସ୍ତଙ୍କୁ ନାଇଁ ମିଲି, ବହୁତ ପରିବାର ଏଛେନ୍ ତକ ବି ଜାଗା ନୁହେଁ ପାଁ, ତାଙ୍କ ଲାଗି ଆପଣ କ'ଣ କରିବେ? ସାର୍, ସରକାର ସମସ୍ତଙ୍କୁ ଗାଁଟା ଯେତେବେଳେ ଉଠାଉଛନ୍, ଗାଁଟା ଯେତେବେଳେ ଉଠାଉଛନ୍, ସମସ୍ତଙ୍କୁ ଥଇଥାନ କରୁ। ସେମାନେ ସାର୍ ମାନେ ବି କହିଛନ୍ ଯେନ୍ ଜାଗାତେ ରହିବ। ଆଜ୍ଞା, ଯେନ୍ ଜାଗା ଦେଲା ପରେ ସେନେ ଲାଇନ୍ ହେଉଛେ, ପାଣି ହେଉଛେ, ଶୌଚାଳୟ ହେଉଛେ, ଆପଣ ଜାଗା ଜିନିଷ ସାର୍ ଗୋଟେ କହୁଛେ ସେ ଜାଗା ନା ପାଏନ୍ ନା ଲାଇନ୍, ଆମେ ଏଇନା ଛୁଆମାନେ ଏନ୍ତା ଗୋଟେ ଛୁଆ ଲୋକ ଧରିକିରି ଛୁଆ କୁଟୁମ୍ ଧରିକିରି ଟେଣ୍ଟ ମାରିକିରି ରହିବାର୍କେ ପଡ଼ୁଛେ ରାତି ବିକାଲେ। ଆପଣ ସେ ଜାଗାକେ ଦେଖିପକନ୍ କେନ୍ତା ଅବସ୍ଥାରେ ଆମେ ଦିନ କାଟୁଛୁ, ଠିକ ଅତି ଶୀଘ୍ର ତାର ସମାଧାନ ଆମେ ଚାହୁଁଛୁ ଜଲ୍ଦି। ଆଜ୍ଞା, ବି କହିଲେ ଆପଣଙ୍କୁ 7 ଦିନ ଭିତରେ ଟାଇମ୍ ଦେଇଛନ୍, ଯଦି ନା ଦେଲା ପରେ ଆପଣ କ'ଣ କରିବେ? ନାଇଁ ନାଇଁ, ଆମେ ତ ଆମର ହକ୍ଟାକେ ମାଗୁ ଆଜ୍ଞା, ଠିକ ଆମେ ଯେମିତି କିରି ହେଲେ ଆମର ହକ୍ଟାକେ ମାଗୁ। ଆମେ ଏଛେନ୍ କହୁଛନ୍ ଯେ ସେ ଏଛେନ୍ ଦେଖୁନ୍ ଆମେ ଗାଁନୁ ନୁହେଁ ବାହାରୁ, ଫେର ଯାଇକିରି କହୁଛନ୍ ତମେ ଘର ଛାଡ଼ ବୋଲିକିରି ଅଫିସର ମାନେ ଆନ୍ଦୋଳନ ଜାଗା ଦେଉ, ତାପରେ ଘର ଛାଡ଼ିବେ ଆପଣ? ସେଟା କହୁଛେ ଆମେ ନୁହେଁ କିଛି ଆମର ହଏ, ସେମାନେ କହୁଛନ୍ କାଲି ଗତକାଲିର କଥା କହୁଛେ ଆଜ୍ଞା, ଜଣଙ୍କର ଘରକେ ଯାଇକିରି କହୁଛନ୍ ତମେ ଘର ଛାଡ଼, ଆମର ତ ଇଆଡ଼େ ଘର ନୁହେଁ ହଏ, ଆମେ ଘର କେମିତି କରି ରହିବେ କେନ୍ ଜାଗା? ଆମେ ରହିମୁ କେନେ? ଖୋଲା ଆକାଶ ତଲେ। थैंक यू सर, बहुत बहुत धन्यवाद। अभी हम देख सकते हैं गांव के हजार हजार की संख्या में माँ बहन सब खड़े हैं, ना उनको रहने का जगह ना खाने का। एक तरफ सरकार धमकी देती है घर खाली करो, और दूसरी तरफ उनको रहने का जगह नहीं। आपकी आवाज़ संबलपुर।